ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ପ୍ରସଙ୍ଗ ନେଇକି ଆସିଛି ଆପଣଙ୍କ ପାଖକୁ। ମୋ କଥାଟା ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ। ଆଜି ଭଦ୍ରକ ସେ ଚାନ୍ଦବାଲି କଥା ଆପଣ ତ ଜାଣିଛନ୍ତି। ମୁଁ କିଛିଟା ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ଆଜି ଯେଉଁ ପିଲାଟି ଆମର 10 ବର୍ଷର ପିଲା, ସେ କ'ଣ ବି ଜାଣିଛି ଦେଶ ଦୁନିଆ ଭିତରେ? ସେ ଆଜି ଆମ ପାଖରେ ନାହିଁ। ସେଥିପାଇଁ ଆମେ ମର୍ମାହତ ବି ଦୁଃଖିତ। ତା ଆତ୍ମାକୁ କେମିତି ଭଗବାନ ଶାନ୍ତି ରଖନ୍ତୁ, ତା ଏତିକି ମୋର ପ୍ରାର୍ଥନା। ସିଏ ତ ଚାଲିଗଲା ଚାଲିଗଲା, ତା ବାପା ମା' ବି କି ଦୁଃଖ କଷ୍ଟ, ମାନେ କି ଅବସ୍ଥାରେ ଅଛନ୍ତି, ସେ ଆପଣ ବି ନିଜେ ଜାଣିପାରୁଥିବେ। ଆମେ ବି ସେ ବାପା ମା' ଯଦି ହେବା, ସେ ବି ଜାଣିପାରିବା ପରିସ୍ଥିତି କ'ଣ ହେବ। କିନ୍ତୁ ଏଇ ନର ରାକ୍ଷସମାନଙ୍କୁ କେମିତି ଏ ଭଳିଆ ପରିସ୍ଥିତିରୁ ରକ୍ଷା କରିବା, ସେଥିପାଇଁ ଆମେ ନିଜେ ବାପା ମା' ହେଇ ନିଜେ ସଚେତନ ହେବା ଦରକାର। ସରକାର ତ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସିଏ କ'ଣ ଆମ ପାଖେ ପାଖେ ଜଗିକି ସରକାର ରହିବେ କି? ସେ କଥା ନୁହଁ। ଆମେ ନିଜେ ସତର୍କ ହେବା। କାହାକୁ ବିଶ୍ୱାସ ବୋଲି ନିଜ ଗାଁ ହଉ, ପଡ଼ିଶା ହଉ, ବିଶ୍ୱାସ କରିବାଟା ଅତି ସହଜ ନୁହେଁ। ପିଲା ଛୁଆଙ୍କୁ କାହା ହାତରେ ଛାଡ଼ିବା ବି ଆଜିକାଲି ସହଜ ନୁହଁ। କାହିଁକି ନା ଆଜି ଗୋଟିଏ ଜିନିଷ ଆମ ସରକାର ଆମକୁ ଦୁର୍ବଳ କରିଦେଉଛି, ମଦ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର। ଏଇଥିପାଇଁ ଆଜି ଚୋରି ହଉ କି ଡକାୟତ ହଉ କି ଦୁଷ୍କର୍ମ ହଉ କି ଅନ୍ୟାନ୍ୟ ଯେଉଁ କାମ ସବୁ ହେଉଛି, ଏକମାତ୍ର ଆର ନିଶା। ନିଶାଟାକୁ କେମିତି ଆମ ସରକାର ପାଖରେ ଅନୁରୋଧ କରୁଛି, ସେ ମୋହନ ବାବୁକୁ, ମୋହନ ସାର୍ଙ୍କୁ ମୋର ଏତିକି ଅନୁରୋଧ, ଆପଣ ନିଶାଟାକୁ ବନ୍ଦ କରିବା ପାଇଁ ଉପାୟ କରନ୍ତୁ। ତାର ଏକମାତ୍ର ବିକଳ୍ପ। ତାପରେ ଯାଇକି ଆମେ ଆମ ସଚେତନ ନିଶ୍ଚିନ୍ତ ହେବାକୁ ପଡ଼ିବ। କିନ୍ତୁ ଆପଣ ଦୋଷୀ ତ ଦଣ୍ଡ ପାଇବ ସେ। ଇଏ ପିଲାର ବାପାକୁ କ'ଣ ପିଲାକୁ ଆଣି ଦେଇପାରିବେ? ସେ ଯେତେ ଦଣ୍ଡ ପାଇଲେ ବି ତାଠାରୁ କମ୍ ହେବ ଆଜ୍ଞା। ଆମେ ବି ପିଲା ଛୁଆ ଆମର ଯିବେ ସୁରକ୍ଷିତ କ'ଣ ପାଇଁ? ଦିନକୁ ଦିନ ଓଡ଼ିଶାର ପରିସ୍ଥିତି ଯେମିତି ହେଉଛି, ଆଗରୁ ଆମେ ଅନ୍ୟ ରାଜ୍ୟ କଥା ଶୁଣୁଥିଲେ, କିନ୍ତୁ ଓଡ଼ିଶାର ଦିନକୁ ଦିନ ଏମିତି ବି ବଢ଼ି ଚାଲିଛି। ବିଜେପି ସରକାର ଆସିଛି ଭଲ, କିନ୍ତୁ ଏତିକି ଆମକୁ ସାହାଯ୍ୟ କରିବା ଦରକାର ଯେ ନିଶାଠାରୁ ଦୂରେଇ ରଖନ୍ତୁ। ମୁଖ୍ୟ ହେଉଛି ଆମର ନିଶା। କାହା ଘରେ ପ୍ରାୟ ଏଇ ନିଶା ଅବସ୍ଥାରେ ଚୁଲି ବି ଜଳୁନାହିଁ। ଏମିତି ପରିସ୍ଥିତି ଆସୁଛି। ସରକାର ହେଉଛି ଯେଉଁ ଆମର ରେସନ କାର୍ଡ଼ ମାଧ୍ୟମରେ ଚାଉଳ ଦେଉଛନ୍ତି ବୋଲି କିଛି ଲୋକ ଚଳି ଯାଉଛନ୍ତି, ନହେଲେ ବି ଚଳିପାରିବେନି ଏଇ ନିଶା ପାଇଁ। ନିଶା ଗୋଟେ ଏମିତି ଅଭ୍ୟାସରେ ପରିଣତ ହେଇଯାଇଛି। ଆପଣ ଆଉ ବି ନିଶା ନିବାରଣ କେନ୍ଦ୍ର ଖୋଲନ୍ତୁ। ମୁଁ ଏତିକି ଆପଣଙ୍କୁ ସରକାର, ମୋ ଭିଡ଼ିଓ ମାଧ୍ୟମରେ ମୁଁ ସରକାରକୁ ନିବେଦନ କରୁଛି, ସବୁ ଜିଲ୍ଲାରେ ହଉ, ସବୁ ବ୍ଲକରେ ହଉ, ନିଶା ନିବାରଣ କେନ୍ଦ୍ର ଖୋଲନ୍ତୁ। ମାଗଣାରେ ତାଙ୍କୁ ମେଡ଼ିସିନ ଦିଅନ୍ତୁ। ତାପରେ ଯାଇକି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା ହେବ। ଯେପର୍ଯ୍ୟନ୍ତ ନିଶାଟାକୁ ଆପଣ ବନ୍ଦ ନ କରିଛନ୍ତି, ଆପଣ ଯେତେ ତାଙ୍କୁ ଦଣ୍ଡ ଦେଲେ ବି କିଛି ଫରକ ପଡ଼ିବ ନାହିଁ ସେମାନଙ୍କୁ। କାହିଁକି ନା ଆଜି ପ୍ରତ୍ୟେକ ଦିନ ଓଡ଼ିଶାର ଗୋଟେ କେଉଁ ଦିନ ବି ଏମିତି ବନ୍ଦ ନାହିଁ ଯେ ଏ ଗୋଟେ ହତ୍ୟା ନାହିଁ କି ବଳାତ୍କାର ନାହିଁ କି କୌଣସି ଦିନ ଓଡ଼ିଶାରେ ଏମିତି ବନ୍ଦ ନାହିଁ। ସବୁରି ମୂଳରେ ରହୁଛି ସେ ନିଶା। ମୋହନ ସାର୍ଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ଆପଣ ଯଦି ଚାହିଁବେ, ନିଶା ନିବାରଣ କେନ୍ଦ୍ର ସବୁ ବ୍ଲକ ମାଧ୍ୟମରେ ଖୋଲି ତାଙ୍କୁ ମେଡ଼ିସିନ ଦେଇ, କେମିତି ମାଗଣାରେ ମେଡ଼ିସିନ ଦିଅନ୍ତୁ। ଆଉ ଟୋଟାଲି ମଦ ହଉ, ବ୍ରାଉନ୍ ସୁଗାର ହଉ କି ଯେଉଁ ବେପାର ସବୁ ଚୋରା କାରବାର ଚାଲିଛି, ତାକୁ ବନ୍ଦ କରନ୍ତୁ। ଘରେ ଘରେ ଏବେ ବି ମାନେ ନିଶା ଚାଲୁ ବିକ୍ରି ବି ହେଉଛି, ବିକ୍ରି ବି ହେଉଛି, ଚାଲୁଛି। ଆପଣ ବି ଜାଣୁଥିବେ ସେ ଜିନିଷ, ଯେମିତି ପାନ ଦୋକାନ, ଚା ଦୋକାନ, ଆଉ ଯେକୌଣସି ଦୋକାନ ବି ବିକ୍ରି ହେଉଛି। ସେଥିପ୍ରତି ଦୃଷ୍ଟି ନାହିଁ। ଖାଲି ଦୋଷୀକୁ ଦଣ୍ଡ ଦେଇଦେଲେ ହେବନି। ସିଏ ତ ବହୁତ ଭୁଲ କରିଦେଇ ଯାଇଛି, ତାକୁ ଯେତେ ଦଣ୍ଡ ଦେଲେ ବି ତା ପାଇଁ ବହୁତ କମ୍ ହେବ ମୁଁ ଭାବୁଛି। ଏ ଦୁଷ୍କର୍ମ ପରେ ହତ୍ୟା, ଇଏ କେତେ ଅଭାବନୀୟ ଘଟଣା। ମୁଖ୍ୟ ଅଭିଯୁକ୍ତର ଘର ଭାଙ୍ଗିଲେ କ'ଣ ପରିସ୍ଥିତି ହେବ? ସେ ପିଲାର ଆଉ ସେ ପିଲାକୁ ଆଉ ଫେରାଇ ଆଣିପାରିବେ? ତା ବାପା ମାଆକୁ ଦେଇପାରିବେ? ତା ଘର ଭାଙ୍ଗିଲେ କ'ଣ ଆବଶ୍ୟକ ହେବ? କିଛି ହେବ ନାହିଁ। ଖାଲି ଧର୍ମକୁ ଆଖିଠାର ଆପଣ ଦେଉଛନ୍ତି। ଆଉ କିଛି ବାପା ମା' ମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ତମେ ଭିଡ଼ିଓ ମାଧ୍ୟମରେ ଜଣାଉଛି, ସେୟାର କରିବେ, ସମସ୍ତେ ଜଣାଇବେ। ନିଜ ପିଲାଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ସ୍କୁଲ ହଉ କି ଟ୍ୟୁସନ୍ ହଉ, କେଉଁ ପାଖ ଘର ପାଖ ଲୋକ ହଉ ବା କି ଅଚିହ୍ନା ଲୋକ ହଉ, ଏମିତି ବହୁତ ବି ଲୋକ ଅଛନ୍ତି, କେବେ ବିଶ୍ୱାସ କରନ୍ତୁ ନାହିଁ। ନିଜେ ପିଲାଙ୍କୁ ନେଇ ସ୍କୁଲରେ ଛାଡ଼ନ୍ତୁ, ନିଜେ ନେଇକି ଆସନ୍ତୁ। ଆଉ ନିଶା ଯେଉଁମାନେ ଖାଉଛନ୍ତି ତାଙ୍କୁ ମୁଁ ଏତିକି କହୁଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଦୟାକରି ସେ ନିଶା କେମିତି ଛାଡ଼ିବା ବ୍ୟବସ୍ଥା କରନ୍ତୁ। ଯଦି ନ କରିବେ, ଆପଣ ଏଇଭଳିଆ କରି ଚାଲିଲେ, ଏଇଭଳିଆ ନିଶା ଖାଇକି ଏମିତି ଯଦି ହୁଏ ଆଗକୁ, ଓଡ଼ିଶାରେ ଏମିତି ଆଗକୁ ଦିନକୁ ଦିନ ବଢ଼ି ଚାଲିଛି, କୌଣସି ବାପା ମା' ବି ଆଉ ସହ୍ୟ କରିକି ରହିପାରିବ ନାହିଁ। ସରକାରଙ୍କୁ ବି ଅପେକ୍ଷା କରିବ ନାହିଁ। ନିଜେ ବାଘ ଯେମିତି ସିଂହ ଆକ୍ରମଣ କରେ, ସେଇଭଳିଆ ତୁମକୁ ଆକ୍ରମଣ କରିବେ, ଝୁଣିକି ଖାଇଯିବେ। ଯେହେତୁ ତାଙ୍କ ପିଲାମାନଙ୍କୁ ଏମିତି ଅସୁବିଧାରେ ପକାଉଛନ୍ତି, ସେ ପିଲାକୁ ଆଣିକି ଦେଇପାରିବେ ଆପଣ? ଏମିତି କି ଅନ୍ୟାୟ କରୁଛନ୍ତି ଆପଣ? ଭାବୁଛନ୍ତି ଯେ ବିଲେଇ ଆଖି ବୁଜି କ୍ଷୀର ପିଉଛି। ସମସ୍ତେ ଜାଣିଛନ୍ତି ଯେ ଏମିତି ଅସୁବିଧା, ଏମିତି ପରିସ୍ଥିତି ଆସିବ ବୋଲି, ଓଡ଼ିଶାରେ ଏତେ ପରିମାଣରେ ବଢ଼ିଯିବ ବୋଲି ଧାରଣା ନଥିଲା। ଯାହା ହଉ, ମୁଁ ଆଜି ଏତିକି ଭିଡ଼ିଓ ମଧ୍ୟ ଆପଣଙ୍କୁ ଜଣାଉଛି। ଆପଣ ମୋ କଥାଟାକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଜଣାନ୍ତୁ। ମୁଁ ଯଦି ଭୁଲ କହୁଥାଏ କ୍ଷମା କରିବେ, ଯେ ଠିକ୍ କଥା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କୁ ନମସ୍କାର କରୁଛି, ସାରା ଓଡ଼ିଶାକୁ ଜୟ ଜଗନ୍ନାଥ, ନମସ୍କାର।